ଡିସେମ୍ବର ମାସ ପାଇଁ କୋଭିଡ୍ ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କୋଭିଡ୍ ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ସରକାର ଜିରୋ ନାଇଟ୍ ସେଲିବ୍ରେସନ୍ ପାଳନ ଉପରେ କଟକଣା ଜାରି କରିଛନ୍ତି। ଡିସେମ୍ବର 31 ଜାନୁଆରୀ 1 ତାରିଖରେ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଇପାରିବ ନାହିଁ ବୋଲି ସରକାର କହିଛନ୍ତି। କ୍ଲବ୍, ହୋଟେଲ୍, ସିନେମା ହଲ୍, ପାର୍କ, କଲୋନୀ ମଣ୍ଡପରେ ସେଲିବ୍ରେସନ୍ କରାଯାଇପାରିବ ନାହିଁ। ନୂଆ ବର୍ଷ ଅବସରରେ ସର୍ବସାଧାରଣରେ ପିକ୍ନିକ୍ କରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ବଙ୍ଗୋପସାଗର ନିକଟରେ ଏବେ ବଳ ଗୋଟାଉଛି ଲଘୁଚାପ। ଆସନ୍ତାକାଲି ଏହା ଅବପାତର ରୂପ ନେବ। ଏହାପରେ ବାତ୍ୟା କେମିତି ଆସିବ ଓ କୁଆଡ଼େ ଯିବ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ବାତ୍ୟା ଜୱାଦ ଗୁଲାବଠାରୁ ଅଧିକ ହେବ, କିନ୍ତୁ ଫନିଠାରୁ କମ୍ ପ୍ରଭାବୀ ରହିବ। ପବନର ବେଗ 100-110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସମୁଦ୍ରରେ ଏବେ ବଳ ଗୋଟାଉଛି ଲଘୁଚାପ। 3 ନେବ ବାତ୍ୟାର ରୂପ, 4 ସ୍ଥଳଭାଗ ଛୁଇଁବ। କେନ୍ଦ୍ରୀୟ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ ସମୁଦ୍ର ଗର୍ଭରେ ଶକ୍ତି ସଂଗ୍ରହ କରି ଆଗକୁ ବଢ଼ୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପଟି 2 ଅବପାତର ରୂପ ନେବ। ପରବର୍ତ୍ତୀ 24 ଆହୁରି ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ଆଉ 4 ବଳ ଜୁଟାଇ ଭୀଷଣ ବାତ୍ୟାର ରୂପ ନେଇ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ମଧ୍ୟଭାଗରେ ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି IMD ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାଇବଗଡ଼ ମାଧ୍ୟାପଲ୍ଲୀ ରାସ୍ତାର ଏକ ଧାନ ବିଲରେ ନରକଙ୍କାଳ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆଜି କିଛି ଲୋକ ବିଲକୁ ଧାନ କାଟିବାକୁ ଯିବାବେଳେ ଏହି ନରକଙ୍କାଳ ଦେଖିବାକୁ ପାଇଥିଲେ। ଏହି ନରକଙ୍କାଳ କାହାର ଏବଂ କେମିତି ଏଠାରେ ପଡ଼ିଛି ତାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଥିବା ବେଳେ କବିସୂର୍ଯ୍ୟନଗର ଭେଟନଈ ଗ୍ରାମର 80 ବୟସ୍କ ବୃଦ୍ଧ ହରିଗୌଡ଼ 2 ତଳୁ ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କର ଏହି ନରକଙ୍କାଳ ବୋଲି ପରିବାର ଲୋକେ ଆସ୍କା ଥାନାରେ ଖବର ଦେବା ପରେ ଆସ୍କା ଥାନା କବିସୂର୍ଯ୍ୟନଗର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରୁ ବୃଦ୍ଧଙ୍କର ଜୋତା ଲୁଗା ଚିହ୍ନଟ ହୋଇଥିବା ପୋଲିସ କହିଛି। ବାର୍ଦ୍ଧକ୍ୟ ଯୋଗୁଁ ଜମିରେ ପଡ଼ିଯାଇ ମୃତ୍ୟୁ ହୋଇଥାଇପାରେ ବୋଲି ପୋଲିସ କହିଛି। କଙ୍କାଳକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ବୋଲି କହିଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ। ଆଜି ସଂସଦରେ ବିରୋଧୀ ଦଳର ସାଂସଦମାନେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସଂସଦ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ କରିଛନ୍ତି। ରାଜ୍ୟସଭା ସାଂସଦଙ୍କ ବେଆଇନ ନିଲମ୍ବନକୁ ବିରୋଧ କରି ପ୍ରତିବାଦ କରାଯାଇଛି। 3 ହେବ 12 ସଦସ୍ୟଙ୍କ ନିଲମ୍ବନକୁ ନେଇ ଉଭୟ ଗୃହରେ ହଟଚମଟ ଦେଖିବାକୁ ମିଳିଛି। ବିଭିନ୍ନ ନାରାବାଜି ଦେଇ କେନ୍ଦ୍ର ସରକାରଙ୍କୁ ବିରୋଧ କରିଛନ୍ତି ବିରୋଧୀ। ମୌସୁମୀ ଅଧିବେଶନର ହଟ୍ଟଗୋଳ ପାଇଁ ଶୀତ ଅଧିବେଶନରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ପ୍ରକାଶ ଥାଉ କି ପ୍ରଥମ ଦିନରେ ଗତ ମୌସୁମୀ ଅଧିବେଶନରେ ହଟ୍ଟଗୋଳ ଓ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବା ଅଭିଯୋଗରେ ଚଳିତ ଅଧିବେଶନରୁ 12 ରାଜ୍ୟସଭା ସାଂସଦ ନିଲମ୍ବିତ ହୋଇଛନ୍ତି। ପଶ୍ଚିମବଙ୍ଗ ବାହାରେ ନିଜର ଦବଦବା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା ତୃଣମୂଳ କଂଗ୍ରେସକୁ ତ୍ରିପୁରା ପୌର ନିର୍ବାଚନରେ ଝଟକା ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟର TMC ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଥିବାରୁ ଅନେକ ଏହାକୁ ସମାଲୋଚନା ମଧ୍ୟ କରିଛନ୍ତି। ଏସବୁ ଭିତରେ TMC ସୁପ୍ରିମୋ ମମତା ବାନାର୍ଜୀ ବଡ଼ ବୟାନ ଦେଇଛନ୍ତି। ସେ BJPକୁ ଦେଶର ରାଜନୈତିକ ମାନଚିତ୍ରରୁ ବିଦା କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତାକାଲି ଯାଏଁ ମୁଲତବୀ ରଖାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଡିସେମ୍ବର 2 ପୂର୍ବାହ୍ନ 10:30 ଯାଏଁ ମୁଲତବୀ ରଖିଛନ୍ତି। ସୂଚନାଯୋଗ୍ୟ, ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଅଧିବେଶନ। ପ୍ରଥମ ଦିନରେ ବିରୋଧୀ ଦଳର ନେତାମାନେ ଶାସକ ଦଳକୁ ଟାର୍ଗେଟ୍ କରିଛନ୍ତି। ତେବେ ବିରୋଧୀଙ୍କ ହୋହାଲା ଭିତରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଆର୍ଥିକ ବର୍ଷ 2021-22 ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 19,833 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଗୋଷାଣୀ ନୂଆଗାଁ ଅନ୍ତର୍ଗତ ସାଳିଆବନ୍ଧ ସାହିରେ ଗୁଳିକାଣ୍ଡ ଘଟିଛି। ସଚିନ ଚୌଧୁରୀ ନାମକ ଯୁବକ ଗୁଳିମାଡ଼ରେ ଆହତ ହୋଇଥିବା ଜଣାପଡ଼ିଛି। ସଚିନ ରଣ୍ଡାଠାରେ ପରିବା ବ୍ୟବସାୟ କରୁଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ସଚିନଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଆଜି ସାଳିଆବନ୍ଧ ସାହିରେ BMC ପକ୍ଷରୁ ଜବରଦଖଲ ଉଚ୍ଛେଦ ଚାଲିଥିଲା। ଉକ୍ତ ସ୍ଥାନରେ ପୋଲିସ ମୁତୟନ ଥିଲେ ଏବଂ ଲୋକ ମଧ୍ୟ ଭିଡ଼ ଜମିଥିଲେ। ପୋଲିସ ମୁତୟନ ଥାଇ ମଧ୍ୟ ଉକ୍ତ ଅଞ୍ଚଳରେ ଗୁଳି ଫୁଟିଛି। ସବୁଠାରୁ ବଡ଼ କଥା ହେଲା ଗୁଳି ଫୁଟାଇଥିବା ଲୋକ ଶିବପାଳ ବୋଲି ଆହତ ହୋଇଥିବା ସଚିନ ଚୌଧୁରୀ ଏବଂ ତାଙ୍କ ପରିବାରବର୍ଗ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନରେ ଆଜି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି ପ୍ଲେସମେଣ୍ଟ ୱିକ୍। ଏଥିରେ ମୁଖ୍ୟ ଅତିଥି ଭାବେ ବିଭାଗୀୟ ସଚିବ ହେମନ୍ତ ଶର୍ମା, ସମ୍ମାନିତ ଅତିଥି ଭାବେ ବିଭାଗୀୟ ନିର୍ଦ୍ଦେଶକ ରଘୁଜି, ଟାଟା ଆସୋସ୍ପେସ୍ ହାଇଦ୍ରାବାଦ, ହିରୋ ସାଇକେଲ ପଞ୍ଜାବ ସିନିୟର HR ଯୋଗ ଦେଇଥିଲେ। ସାଧାରଣତଃ IIT ଏବଂ ଇଞ୍ଜିନିୟରିଂ କଲେଜମାନଙ୍କରେ ପ୍ଲେସମେଣ୍ଟ ୱିକ୍ ପାଳନ କରାଯାଉଥିବା ବେଳେ ପ୍ରଥମ ଥର ପାଇଁ ବ୍ରହ୍ମପୁର ITI ସାରା ଦେଶରେ ଏଭଳି ପଦକ୍ଷେପ ନେଇଛି। ଏଥିରେ ନାମିଦାମୀ 20 କମ୍ପାନୀ ଭାଗ ନେଇ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟରଭ୍ୟୁ କରିବା ସହିତ ସିଲେକ୍ଟ କରାଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି। ପ୍ରାୟ 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରହ୍ମପୁର ITIର ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହ ଆସିଥିବା 3 କମ୍ପାନୀଙ୍କ ସହ ସାକ୍ଷାତ କରିଛନ୍ତି।
पास करिबा पूर्वरु छात्र छात्री माने गोटिए लेखाए अफर लेटर पाइबे एवं यहाँ ब्रह्मपुर आईटीआई रो मूल लक्ष्य बोली अध्यक्ष श्री पाणिग्राही प्रकाश करछंती। विश्व एड्स दिवस अवसर स्वेच्छासेवी अनुष्ठान प्रेरणा पक्षर निमापड़ा कॉलेज एनसीसी छात्री द्वारा एक सचेतनता शोभायात्रा अनुष्ठित निमापड़ा बजार परिक्रमा कर सचेतनता कराई कॉलेज अध्यक्ष रमाकांत पोले शोभायात्रा को शुभ उद्घाटन करते प्रेरणार संपादक निरंजन राउत और एनसीसी यूनिट शिशुओ और कर प्रमुख यह शोभायात्रा सामिल होते एनसीसी छात्री मैंने हाथ में फ्लाग कार्ड धरी बजार परिक्रमा कर एड्स लोक सचेतनता जेल रु विचाराधीन बंदी फेरार उद्यम पायखाना टांकीर पाइप द्वारा खसी जाते अदा बाटे माड़ बसिले जेलर सुरक्षाकर्मी सीसीटीवी रे कैद होती भिड सूचना योग्य जे भद्रक स्वतंत्र उपकारावर बंदी फेरार होते पिराहाट थाना अधीनस्थ अक्षय मल्लिक नामक जड़े व्यक्ति 354 दफार जेल आसते 20 अक्टोबर में पिराहाट थाना अक्षय को कोर्ट फरवर्ड कर बेल नामजूर होवु जेल पठा जाता तेज अक्षय दिन दीपहर में शौचपाई पायखाना जावाक पायखाना जावा बेले हठात पायखाना उपरक उठी पाइप साहय जेल पचेरी डे फेरार उद्यम करते अक्षय तेज जेलर सुरक्षाकर्मी सूचना पाई अक्षय को गोड़ाई जेल निकटू प्राय अध किलोमीटर दूर सुभद्रा लुगा दोकान सम्मुखे अटो भितर लुचि जाते लुगा दोकानी कर्मचारी और जेल कर्मचारी मैंने मिसी खसी जा बंदी को धरते तेज अक्षय मल्लिक पुणी काबू करी जेल को नि जाइवा सूचना मिली।